बे उठ होई आज मैं रिजल्ट मारियो बे उठ होई उठ ओए आज रिजल्ट मारियो बे तू जाने ना कि है मिछो था कौन है रम फोन कर पचास कॉल डाउट चलता बाकू जा हाँ चल जीवा स्वयं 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 घरे नहीं सकाल गाते बाते कुआर जाए तुम जान अबे से गाते बाते सकाल कुआर जाई ते मंदिर जाई थी ये तो ठाकुर न जी या मान दे पास हो गला ये यदि पास है जो आउ हमें जदी फेल है जे भगवान मते पास कर दियो जदि मु फेल हे जिमी ताहले मो मांडो आउ का रही बहुत मते झाड़ा मुतिया बाड़ी पड़ा कहि सपियो आ बापा तो मते सीधा गोइठा मारी घर विदा कर दे अरे तमे ठीक अरे इतना कोदलु पास हो बोली एठी आस ठाकुर डाकुछु अच्छा तू कहू तू पास है जी आ तो बेस्ट फ्रेंड से पास हो ना अरे ता कथा तो पूरा भूली जाईची चलना देखिया से कोन करची चलना जीवा देखी कैसे चलो सूर्यवंशी बे तू कुआडे जाऊ तू जाननु के आज रिजल्ट बाहर हाँ रिजल्ट रे कोन अछि पास नेमी फेल नेमी तमे जाओ ठाकुर डाकियो मु जाउ खेलिया से तो क्रिकेट खेला पड़ेला आउ किस समय पर रिजल्ट आम सह खेलियो जा भाग्य थिबो हेबो अबे हम कोन करियो गोटे जगह जानी सेठी गले हम पास हो जावा कोठी से जगह इबा चले सेठी गले जानी परियो न गले लाइव बर्बाद हो हो जल्दी चल से जगह को चलो पेटानंद महाराज की जय तथास्तु प्रणाम पेटानंद स्वामी आपण पेटरे भाग्य अछि बालक बाबा आज हम रिजल्ट बाहरियो मु डर लागुची बाबा हम तीन जन पास करे दियो बाबा न हेले हमें फेल हेले घर लोक हम तीन जन को सुटकेस सहित घर बाहर कर देबे बालक मो पेट तुम भाग्य अछि बोली तुम कहउतलो बा ले प्रथमे मो पेट पूजाटा करि दियो आपर तुमर भाग्य मोर डैश परी उज्जवल हे जीवो बाबा डैश माने कौन बालक डैश माने ए धोती परी उज्जवल हे जीवो भाग्य बाबा हम गतरे एती लांच अछि आपण रखंदु एती हमें पास हेले भलो भाबे पेट पूजा कर दमु आसु जुआनी
ବାଳକ ମୁଁ ଆଶୀର୍ବାଦ କରୁଛି ତୁମ ରେଜଲ୍ଟ ଗ୍ୟାସ୍ ଆସୁ। ଆରେ ରେଜଲ୍ଟ ବାହାରିବାକୁ ଆହୁରି 1 ଘଣ୍ଟା ସମୟ ଅଛି, ହେଲେ ସେତିକି ସମୟ ଭିତରେ ଘରୁ ଟିକେ ବୁଲିକି ଆସିବା, ତାପରେ ଯାହା ହବ ଭଗବାନଙ୍କ ହାତରେ ଆଉ। ତୁ ବାବାଙ୍କ ପାଖରୁ ଫେରିକି ପାଗଳ ହେଇଯାଇଛୁ କି? ଆଉ ମାତ୍ର 10 ମିନିଟ୍ ଅଛି ରେଜଲ୍ଟ ବାହାରିବାକୁ। ମାତ୍ର 10 ମିନିଟ୍? ଆରେ ଚାଲ ଚାଲ ଖଟିକି ଯିବା, ସେଠି ବସି ରେଜଲ୍ଟ ଦେଖିବା। ଆବେ ଶଳା ତୁ କ୍ରିକେଟ ଖେଳ ଯଦି ଖଟି କେତେବେଳେ ଆସିବୁ? ଆରେ କୁରୁମ ଟାଇମ ହେଲାଣି, ଏଠି ଆସି ବସ ରେଜଲ୍ଟ ଦେଖିବା। ଆରେ ଟାଇମ ହେଲାଣି, ୱେବସାଇଟ ଟା ଓପନ ହଉନି କାହିଁକି? ଏଇ ଗଲା ଆଉ ସର୍ଭର ଡାଉନ ମାନେ ଫ୍ୟୁଚର ଡାଉନ। ରିଫ୍ରେଶ କର, ଜଲ୍ଦି ରିଫ୍ରେଶ କର। 30 ରିଫ୍ରେଶ କରିସାରିଲିଣି, ମୋବାଇଲ ହ୍ୟାଙ୍ଗ ହେଲାଣି। ତୁ ଫୋନ କଥା କଣ କହୁଛୁ? ଏବେ ତ ଲାଇଭ ହ୍ୟାଙ୍ଗ ହେଇଯିବ। ଭାଇ ମାନେ ମୋ ରେଜଲ୍ଟ ଆସିଗଲା। କଣ ହେଲା ସାଇଲେଣ୍ଟ ମୁଡ କଣ ପାଇଁ ଚାଲିଗଲୁ? ଭାଇ ମୁଁ ଫେଲ ହେଇଗଲି। ଆରେ ଭାଇ ମୁଁ ପାସ୍ ହେଇଗଲି। ଆରେ ମୋ ରେଜଲ୍ଟ ଦେଖ, ମୁଁ ପାସ୍ ହେଇଛି ନା। ଆରେ ଭାଇ ତୁ ବି ଫେଲ ହେଇଯାଇଛୁ ରେ। ତମେ ନିଜ ରେଜଲ୍ଟ ଦେଖିଲେ, ଏବେ ମୋ ରେଜଲ୍ଟ ତ ଦେଖ। ତମେ କଣ ହସୁଛ? ମୁଁ ପାସ୍ ହେଇଗଲି। କଂଗ୍ରାଚୁଲେସନ ଭାଇ, ତୁ ବି ଫେଲ ହେଇଗଲୁ। ଭାଇ ତୁ ବି ତାଙ୍କ ଗୋଷ୍ଠୀରେ ମିଶିଗଲୁ। କଂଗ୍ରାଚୁଲେସନ, ୱେଲକମ୍ ଟୁ ଆୱାର ମେଟ୍ରିକାଲ ଗୋଷ୍ଠୀ। ହଁ ମୁଁ ଜାଣିଥିଲି ମୁଁ ପାସ୍ ହେଇଯିବି, କାରଣ ତମେ ମାନେ ଯେତେବେଳେ ପଚାରୁଥିଲ ପଢୁଛୁ କି ନାହିଁ, ମୁଁ ସେତେବେଳେ କ୍ରିକେଟ ଖେଳିବାର ବାହାନା କରି ଯାଉଥିଲି, କିନ୍ତୁ ହେଲେ ମୁଁ ଘରେ ରିଆଲିଟିରେ ପଢୁଥିଲି। What? Oh my god. ରେଜଲ୍ଟ ବାହାରିଥିଲା, କଣ ହେଲା ରେ? କଣ ବାହାରିଥିବ, ଆମ ଗାଁ ଛୁଆ ତ କାହିଁ ଦେଖା ଯାଉନାହାନ୍ତି, କୁଆଡେ କଣ କରିଥିବ ଆଉ। ଏଇ ଗିରିଧାରୀ ନାତି ଆଉଛି ନା କଣ? ହଁ ତ। ତା ସହିତ କଥା ହବ ଟିକେ। ଏ ଗିରିଧାରୀ ନାତି ର। ଆରେ ର। ଆଜି ତ ରେଜଲ୍ଟ ବାହାରିଥିଲା, କଣ ଫେଲ ହେଇନୁ ତ? ଏସା ବାତରା କ୍ରିକେଟ ଖେଳୁଥିଲା, ଫାଡାମି କରିଥିଲା, ଫେଲ ହେଇଯାଇଥିବ, ପକ୍କା ଫେଲ ହେଇଯାଇଥିବୁ ତୁ। କଣ ମୁଁ ଫେଲ ହେଇଯାଇଛି? ମୁଁ ରେଜଲ୍ଟ ଦେଖିବି, ତମ ଆଖି ବିଶ୍ୱାସ କରିବନି। ଆରେ ୱାହ, ମୁଁ ଜାଣିଥିଲି ତୁ ପାସ୍ ହେଇଯିବୁ, ଆଉ ଆମ ଗାଁର ନାଁ ରଖିବୁ ବୋଲି। ଆଉ ଆମ ଗାଁ ଗୋଦୀପୁଅ ଆଉ ତା ସହିତ ଦିଟା ବାତ୍ରା ବୁଲନ୍ତି, ସେମାନେ ସବୁ କୋଉଠି ଅଛନ୍ତି? ସେମାନେ ଖଟିରେ ବସି କାନ୍ଦୁଛନ୍ତି, ଯାଅ ଦେଖିବ। ହଉ ତୁ ଗାଁରେ ଯା, ଗୋଟେ ଭୋଜି ବ୍ୟବସ୍ଥା କରିବୁ, ଆମେ ଟିକେ ତମ ଖଟି ଆଡେ ବୁଲି ଆସୁ। ଆରେ ଟୋକା, କଣ ରେ ମନ ଦୁଃଖ କରି ବସୁ? ଟୋକି ଛାଡି ପଳେଇଛି? ନା ଟୋକି କାହିଁ ଛାଡିଯିବ, ବାତରାମି କରୁଥିଲା, ଫେଲ ହେଇଯାଇଥିବ। ଦାଦା ଆମେ ଫେଲ ହେଇଗଲୁ ପରୀକ୍ଷାରେ, ଏବେ କଣ କରିବୁ? ଘର ଲୋକ ବି ଘରୁ ବାହାର କରିଦେବେ। ଶୈତାନ ମୁଣ୍ଡରେ ଗୋଟେ ଭଲ ଉପାୟଟେ ଅଛି, ସେଇଟା କଲେ ତମ ଘର ଲୋକ କଣ, ବାହାର ଲୋକ ବି କେହି କିଛି କହିବେନି। କଣ ସେ ଉପାୟ? ସକାଳେ ଯିବ, ସନ୍ଧ୍ୟା ବେଳକୁ ଆସିବ, ଟଙ୍କା 500 ପାକେଟରେ ପୁରେଇବ। ହଉ ଦାଦା, କାଲିଠୁ ଆମେ କାମକୁ ଆସିବୁ, ତମେ ବାସ୍ ଡିଟେଲ୍ସ ଟା କହିଦିଅ। ମୁଁ ଶ୍ୱଶୁରର ତରଫରୁ ପାଇଥିବା ଯୌତୁକରେ ବନ୍ଧପାଗ ଜାଗାରେ କାଲି ସକାଳ 9ଟା ବେଳେ ଆସିକି ପହଞ୍ଚ, ସେଠି ସବୁ ବୁଝେଇଦେବି। ଦାଦା କୋଉଠି ଦେଖାଉନାହାନ୍ତି? ଚାଲୁ ଆଗ ଟିକେ ଦେଖି ଆସିବା। ଦାଦା ତମେ କୋଉଠି? ଏଇଠି ଦାଦା ତମେ କୋଉ ପଟେ? ଏଇପଟେ। ଆରେ ପିଲାମାନେ, ତମେ ତ ଦେଖିଛ ଗାଁରେ ମୂଲିଆ ମଜୁରା ମାନେ କେମିତି କାମ କରନ୍ତି, ଏଇ ଜାଗାରେ ଠିକ ସେମିତି ହିଁ କାମ କରିବ। ଏଠି ସବୁ ଜିନିଷ ଅଛି, ରେଡି ହେଇକି ଅଛି, ତମେ ଆସ କାମରେ ଲାଗି ପଡ, ଡେରି କର ନାହିଁ। ହଁ ଜଲ୍ଦି ପୁରା ଏଠି ମିସ୍ତ୍ରୀ କତିରେ ଲଗା, ମସଲା ସରିଲା, ଲଗା ଜଲ୍ଦି ଲଗା। ଦେ ଜଲ୍ଦି ମସଲା ଲଗା, ମସଲା ସରିଲା, ଜଲ୍ଦି ମସଲା ଲଗା। ଲଗା ମସଲା ଲଗା, ଜଲ୍ଦି ଦିଅ, ସେ ଆଉଥରେ ଆଣୁ। ଜଲ୍ଦି ମସଲା ଲଗା, ଜଲ୍ଦି ଲଗା।
ବୁଦ୍ଧିରେ ପଡିକି ସେ ଠକ ବାବା କତିକି ଗଲେ କିଛି ତ ଲାଭ ହେଲାନି, ଓଲଟେ ଆମେ ଫେଲ ହେଇଗଲେ। ହଉ ଛାଡେ, ଯାହା ଭାଗ୍ୟରେ ଥିଲା ହେଲା, ଆମେ ଆଉ କଣ ଛିଡେଇ ପକେଇବା। ହଉ ସୁରାଟରୁ ଫେରେ, ଆର ବର୍ଷ ଦେଖାହବା ଆଉ।